ସୁପ୍ରଭାତ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତୁମେ ସବୁ ଭଲ ଅଛ ତ? ବର୍ତ୍ତମାନ ଏହା ଏକ ଘଡ଼ିସନ୍ଧି ମୁହୂର୍ତ୍ତ, କରୋନା ସମୟ। ଏହି ସମୟରେ ଆମ ସମସ୍ତଙ୍କୁ ଘରେ ରହିବାକୁ ପଡ଼ୁଛି। ସରକାରଙ୍କର ନିର୍ଦ୍ଦେଶକୁ ମାନି ମାନି ଚଳିବାକୁ ପଡ଼ୁଛି। ତେଣୁ ଆମେମାନେ ଆଜି ତୁମମାନଙ୍କୁ ଅନଲାଇନରେ ଶିକ୍ଷାଦାନ କରିବାକୁ ପଡ଼ୁଛି। ବୁଝିପାରିଲ? ପୂର୍ବ ଶ୍ରେଣୀରେ ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ତୁମ ଖାଦ୍ୟ ବିଷୟରେ ଥିବା ଖାଦ୍ୟ ସାର, ସ୍ନେହ ଶ୍ୱେତସାର ଓ ସ୍ନେହସାର ସମ୍ବନ୍ଧରେ ମୁଁ ତୁମକୁ ପଢ଼ାଇଥିଲି। ଆଜି ଆମେ ଆଉ ଏକ ଖାଦ୍ୟସାର ସମ୍ବନ୍ଧରେ ପଢ଼ିବା, ତାହା ହେଲା ପୁଷ୍ଟିସାର ଖାଦ୍ୟ। କ'ଣ କହିଲି ନା, ଆମେ ଆଜି ପୁଷ୍ଟିସାର ଖାଦ୍ୟ ସମ୍ପର୍କରେ ପଢ଼ିବା। ହେଲା, ତୁମେମାନେ ସାଧାରଣତଃ ଘରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛ, ଖାଉନ? ହଁ, କ'ଣ କ'ଣ କହିଲ? ତୁମେ ଭାତ, ଡାଲି, ତରକାରୀ, ଭଜା, ମାଛ, ଅଣ୍ଡା ଇତ୍ୟାଦି ଖାଅ। ଏଥିମଧ୍ୟରୁ ଡାଲି, ମାଛ, ଅଣ୍ଡା, ମାଂସ, ଦୁଧ ହେଲା ପୁଷ୍ଟିସାର ଜାତୀୟ ଖାଦ୍ୟ। ମନେ ପଡ଼ିଲା ପିଲାଏ? ଡାଲି, ମାଛ, ମାଂସ, ଅଣ୍ଡା ହେଲା ପୁଷ୍ଟିସାର ଜାତୀୟ ଖାଦ୍ୟ। ଏହି ଖାଦ୍ୟ ସାଧାରଣତଃ ଆମେ ଦୁଇଟି ଉପାୟରେ ପାଇଥାଉ। ଏକରେ ହେଲା ପ୍ରାଣୀଜ ପୁଷ୍ଟିସାର ଖାଦ୍ୟ, ତଥା ମାଛ, ମାଂସ, ଅଣ୍ଡା, ଦୁଧ, ଏଗୁଡ଼ିକ ହେଲା ପ୍ରାଣୀଜ ପୁଷ୍ଟିଜାତୀୟ ଖାଦ୍ୟ। ଦୁଇରେ ଉଦ୍ଭିଦ ଜାତୀୟ ପୁଷ୍ଟିସାର ଖାଦ୍ୟ। ଏହି ଖାଦ୍ୟଗୁଡ଼ିକ ହେଲା ବିଭିନ୍ନ ପ୍ରକାର ଡାଲି, ସୋୟାବିନ୍, ବୁଟ, ମଟର ଇତ୍ୟାଦି। ତାହେଲେ ଆମେ ଏହି ପୁଷ୍ଟିସାର ଖାଦ୍ୟ ଦୁଇଟି ଉପାୟରେ ଅଛି ବୋଲି ଜାଣିଲେ। ମନେ ହେଲା ତମର? ଏକରେ ପ୍ରାଣୀଜ ପୁଷ୍ଟିସାର ଖାଦ୍ୟ, ଦୁଇରେ ଉଦ୍ଭିଦ ପୁଷ୍ଟିସାର ଖାଦ୍ୟ। ଏଇ ଖାଦ୍ୟ ମୁଁ ତମ ଚିତ୍ର ଦେଖେଇଲି, ମନେ ରଖିଲ ତ? ହେଲେ ଏଇ ଖାଦ୍ୟ ସାର, ଏଇ ପୁଷ୍ଟିଜାତୀୟ ଖାଦ୍ୟ ଖାଇଲେ ଆମେ କାହିଁ ଖାଉଛେ ଭାବ? ଏଇ ପୁଷ୍ଟିଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ ଉପକାର ହେଉଛି? ଏଇ ଖାଦ୍ୟରୁ ଆମେ କେଉଁ ଉପକାର ପାଉଛେ? ଏହି ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ଗଠନ ହୋଇଥାଏ। ଆମର ନଖ, ବାଳ, ସ୍ନାୟୁ, ଚର୍ମ ଗଠନକୁ ସାହାଯ୍ୟ କରିଥାଏ ଏବଂ ଆମ ଶରୀରର କ୍ଷୟପୂରଣ ମଧ୍ୟ ସାହାଯ୍ୟ କରିଥାଏ। ଏବେ ତାହେଲେ ଆମେ ପୁଷ୍ଟିସାର ଖାଦ୍ୟ ଖାଇବା ଦ୍ୱାରା କ'ଣ ଉପକାର ପାଉଛୁ ଜାଣିଲେ। ଏବେ ମୁଁ କହି, ଏବେ ତୁମେ ଭାବ, ଏଇ ଖାଦ୍ୟ ନ ଖାଇଲେ ଆମର କ'ଣ ଅପକାର ହବ? ଏଇ ଖାଦ୍ୟ ନ ଖାଇଲେ ଆମକୁ ବିଭିନ୍ନ ଅପୌଷ୍ଟି ରୋଗ ହେବ ଏବଂ ଆମ ଶରୀର ଠିକସେ ବଢ଼ିପାରିବ ନାହିଁ। ପିଲାମାନେ, ମୁଁ ତୁମକୁ ଆଜି ବିଭିନ୍ନ ପ୍ରକାର ପୁଷ୍ଟିଜାତ ଖାଦ୍ୟ ସମ୍ପର୍କରେ କହିଲି। ସେଥିମଧ୍ୟରୁ ଡାଲି ଜାତୀୟ ଖାଦ୍ୟ ଓ ପ୍ରାଣୀମାନଙ୍କଠୁ ମିଳୁଥିବା ଖାଦ୍ୟର ତାଲିକା ତଳ ସାରଣୀରେ ଲେଖ। ତୁମ ପାଇଁ ଗୋଟେ କାମ ଦେଉଛି, ତାହା ହେଲା ତୁମେ ନିଜ ଘରେ ଖାଉଥିବା ଖାଦ୍ୟର ତାଲିକା ପ୍ରସ୍ତୁତ କରିବ ଓ ତନ୍ମଧ୍ୟରୁ ପୁଷ୍ଟିଜାତୀୟ ଖାଦ୍ୟ ଗୁଡ଼ିକୁ ଅଲଗା କରି ଲେଖିବ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଘରେ ରୁହ ଓ ସୁରକ୍ଷିତ ରୁହ। ଧନ୍ୟବାଦ, ରହୁଛି।